ପିଲାମାନେ ନମସ୍କାର। ଆଜି ଗୋଟେ ସଂସ୍କୃତ ପାଠ ବି ଆଉ ତୁମକୁ ଆଜି ଦିଆହେଉଛି। ସଂସ୍କୃତ ବହି ବୋଧେ ସମସ୍ତଙ୍କର ଥିବ। ସଂସ୍କୃତ ବହି ବାହାର କର। ସଂସ୍କୃତ ପାଠ ତ୍ରୟୋଦଶ ପାଠ ଆଉ ପୃଷ୍ଠା 35। ଏକମ୍ ଦ୍ୱେ एकम द्वे कार्यम कुर्वे। एकम द्वे कार्यम कुर्वे कहतु 1 2 ଆଉ ସେଥିରେ କ'ଣ ହେବ? କାର୍ଯ୍ୟମ କୁର୍ବେ କାମ କରିବା। ତ୍ରିଣି ଚତ୍ୱାରି 3 4 ଆନୟ ବାରି ପାଣି ଆଣିବା ଆନୟ ବାରି। 5 ଷଟ୍ 5 6 କରାଭ୍ୟାମ ଫଟ୍ 5 ଷଟ୍ କରାଭ୍ୟାମ ଫଟ୍। 7 8 ଗୃହମ ଅଟ 9 10 ଗୃହେ ପ୍ରବିଶ। ଏମିତି ଗୀତ ଅଛି, ସମସ୍ତେ ମନେ ରଖିବ। 1ରୁ 10 ଯାଏ ଗୀତ। ବିଗତ ଥର ସବୁ 1ରୁ 10 ଯାଏ ଆମେ ସଂଖ୍ୟା କହିଥିଲୁ, ଲେଖିଛୁ ଖାତାରେ। ଆଜି ତାର ଗୀତ ଗୋଟେ ଦେଇଛି। ଏବେ ଆଙ୍ଗୁଠି ଦେଖେଇକି ବି ଆମେ କରିପାରିବା। ଏକମ୍ ଏକମ୍ ଦୁଏ କହିଦିଅ। ଏକମ୍ ଦୁଏ କାର୍ଯ୍ୟମ୍ କୁର୍ବେ ତ୍ରୀଣି ଚତ୍ୱାରି ଆନୟ ବାରି 5 ଷଟ୍ କରାଭ୍ୟାମ ଫଟ୍ 7 8 ଗୃହମ ଅଟ 9 10 ଗୃହେ ପ୍ରବିଶ। ଏମିତି ଗୀତଟାକୁ ସବୁ ମନେ ରଖିବ, ଖାତାରେ ବି ଲେଖିବ ଦେଖି ଦେଖିକି, ଆଉ ବାପା ମାଆଙ୍କୁ ଶୁଣେଇବ ବହି ନ ଦେଖିକି, ଯେମିତି ଆଉ ଗୀତଟା ମନେ ରହେ ସେମିତି ମନେ ରଖିବ। ଆମର ଏ ଗୀତଟା ବହୁତ ଭଲ ସଂଖ୍ୟା ଗୀତ, ସଂସ୍କୃତର ଗୀତ, ଆଉ ୟାକୁ ସମସ୍ତେ ମନେ ରଖିବ। ପରୀକ୍ଷାରେ ବି ଏଇଟା ପଡ଼ିବ। ଆଗାମୀ ପ୍ରଥମ ଏକକ ପରୀକ୍ଷା 23 24 25 ତାରିଖ ହେବ। ଆମର ଘରେ ଥାଇକି ସବୁ ପରୀକ୍ଷା ଦେବ। ଘରେ ହିଁ ପ୍ରଶ୍ନ ପଠାଇ ଦିଆଯିବ ମୋବାଇଲରେ, ଆଉ ମୋବାଇଲ ବାପା ମାଆଙ୍କ ସାମ୍ନାରେ ବସିକି ଆଉ ପୁଣି ପରୀକ୍ଷା ଦେବ। ସମସ୍ତେ ତେଣୁ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ଆଗାମୀ ଏକକ ମାସିକ ପରୀକ୍ଷା ହେବ। ସମସ୍ତେ ପରୀକ୍ଷାରେ ଯେମିତି ଭଲ କରିବ, ଯେତିକି ଯେତିକି ପଢ଼ା ହେଇଛି ସେତିକି ପରୀକ୍ଷାରୁ ପଢ଼ିବ ପାଠ। ତେଣୁ ଆଜି ପାଇଁ ଆଉ ପାଠଟି ଏତିକି ଦିଆହେଉଛି। ରହୁଛି, ନମସ୍କାର।